ପିଲାମାନେ ସବୁ ବସିଛନ୍ତି। ନୂଆ ଲୁଗା ଶୋରୁମ୍ ଷ୍ଟାର୍ଟ ହେଇଛି। ସାଇଡ଼ରେ ବସିଛନ୍ତି ପିଣ୍ଟୁ ବାବୁ। ବହୁତ ଖୁସି ସେ ଲୁଗା ସହିତ ପ୍ୟାକିଂ କରୁଛନ୍ତି। କିସ ଫ୍ରି ମିଳୁଛି? ଏଠି ଅରୁଣ ବାବୁ ବସିଛନ୍ତି ଚିନ୍ତାରେ ପଡ଼ିଛନ୍ତି କେଉଁ ସାଇଜ୍ ପୁରେଇବେ। ଏପଟେ ସଞ୍ଜୟ ବାବୁ ପୁରା ପରଫେକ୍ଟ ଅଛନ୍ତି। ML ଠିକ୍ ଅଛି। ପିଣ୍ଟୁ ବାବୁ ସୁନ ପାମ୍ପଡ଼ି ସରିଗଲା ନା ନୂଆ ପ୍ୟାକେଟ୍ ଖୋଲ। କେତେ କେତେ 100 ଟଙ୍କାରେ ଏଇଟା କେତେ ଟଙ୍କା? କେତେ ଗ୍ରାମ ବାଲା? ଏଇଟା କେତେ ଗ୍ରାମ ବାଲା ଅଛି? ଠିକ୍ ଅଛି। ମାଲଗୁଦାମରୁ ଆସିଛି ପୁରା ପରଫେକ୍ଟ ଓଜନ ଥିବ। ଠିକ୍ ଅଛି ଠିକ୍ ଅଛି ମାଡ଼ି ଚାଲ। ବାବୁ ଆସିଲେ ଚାଲିଛି ତାଙ୍କର। ସିଏ ବି ଗୋଟେ ବଡ଼ ହିସାବରେ ପଡ଼ିଛନ୍ତି କ'ଣ ଜରି ପୁରେଇବେ କ'ଣ ନାହିଁ। ଏଠି ସରିଗଲାଣି ଅରୁଣ ବାବୁର କାମ ସରିଯାଇଛି। ପିଣ୍ଟୁ ବାବୁର ଫୋନ୍ ଆସିଯାଇଛି। ପିଣ୍ଟୁ ବାବୁ ସୁନ ପାମ୍ପଡ଼ି ଗୋଟେ ପୁରଉଛୁ ତ? ବାସ୍ ବାସ୍ ଠିକ୍ ଅଛି ମାଡ଼ି ଚାଲ।